କୃଷ୍ଣ। ଯଦି 17 ସେପ୍ଟେମ୍ବର ପୂର୍ବରୁ ଏହି ବାର୍ତ୍ତାଟି ଆପଣଙ୍କ ନିକଟରେ ପହଞ୍ଚିଥାଏ, ତ ଆପଣ ଜାଣିବେ ଯେ ଭଗବାନଙ୍କର ଅଶେଷ କୃପା ଆପଣଙ୍କ ପାଖରେ ଅଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ପଡୁଥିବା ଏହି ଦିନଟି ଇନ୍ଦିରା ଏକାଦଶୀ ନାମରେ ପରିଚିତ। ପାରମ୍ପରିକ ତଥ୍ୟ ଅନୁସାରେ ଇନ୍ଦିରା ଏକାଦଶୀ ପିତୃ ମୋକ୍ଷଦାୟିନୀ ଏକାଦଶୀ ରୂପରେ ପରିଚିତ। ଏହି ଦିନେ ବ୍ରତ କଲେ ସ୍ୱର୍ଗରେ ପିତୃଗଣଙ୍କୁ ସୁଖ ମିଳିଥାଏ ଏବଂ ସମସ୍ତ ଭକ୍ତଗଣଙ୍କୁ ପାପର ମୁକ୍ତି ଲାଭ ହୁଏ। ପଦ୍ମପୁରାଣରେ ଉଲ୍ଲେଖ ଅଛି, ଏହି ଏକାଦଶ କରିଥିବା ବ୍ୟକ୍ତିଙ୍କର ସାତ ପୁରୁଷ ସମସ୍ତ ପାପରୁ ମୁକ୍ତି ଲାଭ କରିଥାନ୍ତି। ଏହି ଦିନେ ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସାରି ଭଗବାନଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ଏବଂ ଦିନସାରା ହରିନାମ ସଂକୀର୍ତ୍ତନ କରିବା। ଯଦି ଆପଣଙ୍କ ଗୃହ ନିକଟରେ କୌଣସି ଜଗନ୍ନାଥ ମନ୍ଦିର କିମ୍ବା ରାଧାକୃଷ୍ଣଙ୍କ ମନ୍ଦିର ଅଛି, ସେଠାକୁ ଯାଇ ବିଗ୍ରହମାନଙ୍କ ଦର୍ଶନ କରିବା, ଅଧିକରୁ ଅଧିକ ହରେକୃଷ୍ଣ ନାମର ଜପ କରିବା। ସନ୍ଧ୍ୟା ସମୟରେ ଭଗବାନଙ୍କର ଆରତି କରି ଭଗବାନଙ୍କ ନିକଟରେ ନିଜର ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା। ଯେଉଁଭଳି ଗଙ୍ଗାରେ ସ୍ନାନ କଲେ ପାପ କ୍ଷୟ ହୋଇଥାଏ, ସେହିଭଳି ଶ୍ରାଦ୍ଧ କରିବା ଦ୍ୱାରା ପିତୃଗଣଙ୍କୁ ସୁଖ ଏବଂ ଶାନ୍ତି ମିଳିଥାଏ। ତ ଭକ୍ତମାନେ, ଏହି ଇନ୍ଦିରା ଏକାଦଶୀ ଆମେ ପାଳନ କରି ଆମର ପିତୃଗଣଙ୍କୁ ସୁଖ ଏବଂ ଶାନ୍ତି ପ୍ରଦାନ କରିବା। ହରେ କୃଷ୍ଣ, ହରି ହରି ବୋଲ।